पिला माने आज आम प्लस टू द्वितीय वर्ष अर्थनीतिर उत्पादन विषय प्रोडक्शन फंक्शन बा उत्पादन फलन विषय पढ़िबा जो वैषयिक बा प्रायोगिक संपर्क माध्यम रे उत्पादन साधन माने उत्पादित द्रव्य सहित संयुक्त होइथांती ताहाकु उत्पादन फलन कहा जाए। जो वैषयिक व प्रायोगिक संपर्क टेक्निकल रिलेशन माध्यम रे उत्पादन साधन माने उत्पादित द्रव्य सहित संयुक्त होइथांती ताहाकु उत्पादन फलन कहा जाए। ताहले गोटिए पेट रहिला कोन उत्पादन बा साधन माने रहिले एवं अन्य पट रहिले उत्पादित द्रव्य बा उत्पाद। ताले साधन बा उपादान सहित उत्पादर जो टेक्निकल रिलेशन रही थाए बा प्रायोगिक बा वैषयिक संपर्क रही थाए ताकु कहा जाए उत्पादन फलन। एक निर्दिष्ट परिमाणर द्रव्य उत्पाद करिया पाई जो सर्वनिम्न परिमाणर साधन आवश्यक ताहा ए उत्पादन फलन प्रकाश करे। एक निर्दिष्ट परिमाणर द्रव्य उत्पादन करिया पाई क्यों सर्वनिम्न परिमाणर साधन आवश्यक ताहा ए उत्पादन फलन प्रकाश करे। यदि संक्षेपर कहिबा उत्पादन फलन कौनसी शिल्प प्रतिष्ठानर भौतिक साधन अभौतिक निर्गम मध्यरे थे वैषयिक संपर्क को बुझाई थे। भौतिक साधन कहले उपादान बा जहाँ द्वारा उत्पादन संगठित होता एवं भौतिक निर्गम कहले उत्पाद बा प्रोडक्ट जोटा उत्पाद बा उत्पादन निर्गम मध्यरे थे वैषयिक संपर्क बुझाई थे। उत्पादन फलन को सांकेतिक भाषा निम्न मते प्रकाश करा जाई थाए कौन क्यू समान फंक्शन ऑफ एफ वन एफ टू डट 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 एफ एन टी लिखाई क्यू माने एठारे निर्दिष्ट परिमाणर उत्पादित सर्वाधिक निर्गम ताले कौन क्यू माने निर्दिष्ट परिमाणर उत्पादित सर्वाधिक निर्गम आउ एफ वन एफ टू एफ एन एगुड़िक कौन विभिन्न परिमाणर उपादान एफ वन एफ टू एफ एन है विभिन्न परिमाणर उपादान आउ टी है प्रजुक्ति विद्या। तले आम कौन देखिले क्यू समान फंक्शन ऑफ एफ वन एफ टू एफ एन टी तले आम जान लें क्यू है सर्वाधिक निर्गम बा सर्वाधिक उत्पाद एफ वन एफ टू एफ एन है विभिन्न परिमाणर उपादान आउ टी है प्रजुक्ति विद्या बा प्रविधि। ओके नेक्स्ट पेज रे देखिबा एही समीकरण रे उत्पादित सर्वाधिक द्रव्य को सापेक्ष बा डिपेंडेंट वेरिएबल कहा जाए एवं उपादान गुड़ी को स्वाधीन चल कहा जाए। उपादान गुड़ी कहले स्वाधीन चल आउ उत्पादित बा उत्पादन जो होची उत्पादित द्रव्य ताकु सापेक्ष चल कहा हो सापेक्ष माने अन्य उपरे जोटा निर्भर करे स्वाधीन माने जी का उपर निर्भर करे नहीं। उपादान गुड़ी को हले स्वाधीन उपादान गुड़ी को उपरे उत्पादन निर्भर करी थाई तेणु ताकु सापेक्ष चल कहा जाए बा इंडिपेंडेंट कौन डिपेंडेंट वेरिएबल इंडिपेंडेंट वेरिएबल। उत्पादन फल सहित दुईटी विषय संपर्क रही उत्पादन फलन सहित दुईटी विषय संपर्क रही कौन कौन देखा एक उत्पादन र ज्ञान कौशल एवं समय अवधि। ताले उत्पादन फलन सहित दुईट विषय कौन संपर्क रही उत्पादन ज्ञान कौशल एवं समय अवधि। उत्पादन ज्ञान कौशल कहले उत्पादन ज्ञान कौशल उत्पादन परिमाण को प्रभावित करें उत्पादन ज्ञान कौशल जिते अधिका हम जिते न्यू टेक्नोलॉजी हम ज्ञान कौशल जिते डेवलप हे स्किल जिते डेवलप हे उत्पादन परिमाण से अधिक हे ताले उत्पादन ज्ञान कौशल जिते अधिका हे उत्पादन परिमाण से अधिक हे उत्पादन फलन को एक निर्दिष्ट समय अवधि परिप्रेक्षी प्रकाश करा जाए। ताले कौन देखिले आमें
ନା ଉତ୍ପାଦନର ପରିମାଣ ସେତେ ଅଧିକା ହେବ, ଉତ୍ପାଦନର ଫଳନକୁ ଏକ ନିର୍ଦ୍ଦିଷ୍ଟ ସମୟ ଅବଧି ପରିପ୍ରେକ୍ଷୀରେ ପ୍ରକାଶ, ଏକ ନିର୍ଦ୍ଦିଷ୍ଟ ସମୟ ଅନୁସାରେ ଅର୍ଥଶାସ୍ତ୍ରୀମାନେ ବିଭିନ୍ନ ଉପାଦାନ ଓ ଉତ୍ପାଦନର ପରିମାଣ ମଧ୍ୟରେ ଥିବା ବୈଷୟିକ ସମ୍ପର୍କକୁ ଦୁଇଟି ଉପାୟରେ ଅନୁଧ୍ୟାନ କରିଛନ୍ତି। ତାହେଲେ ଗୋଟେ ହେଲା କ'ଣ ଉତ୍ପାଦନ କୌଶଳ, ଆଉ ଗୋଟେ ହେଲା ସମୟ ଅବଧି। ତାହେଲେ ବିଭିନ୍ନ ଉପାଦାନ ଓ ଉତ୍ପାଦନର ପରିମାଣ ମଧ୍ୟରେ ଥିବା ବୈଷୟିକ ସମ୍ପର୍କ ଦୁଇଟି ଉପାୟରେ ଅନୁଧ୍ୟାନ କରିଛନ୍ତି, ସେଗୁଡ଼ିକ କ'ଣ ଦେଖିବା। ତାହେଲେ ପ୍ରଥମ ଉପାୟରେ କ'ଣ ହେଉଛି ନା, ପ୍ରଥମ ଉପାୟରେ କେତେକ ଚଳ ସ୍ଥିର, କେତେକ ଚଳକୁ ସ୍ଥିର ରଖି ବା ଅପରିବର୍ତ୍ତ ରଖି କୌଣସି ଗୋଟିଏ ଚଳ, ପ୍ରଥମ ଉପାୟରେ କ'ଣ ହେଉଛି କେତେକ ଚଳ ବା ସ୍ଥିର ଚଳକୁ ଅପରିବର୍ତ୍ତ ରଖି କୌଣସି ଗୋଟିଏ ଚଳ ବା ସ୍ୱାଧୀନ ଚଳକୁ ପରିବର୍ତ୍ତନ କରି ଉତ୍ପାଦନ ଉପରେ ତାହାର ପ୍ରଭାବକୁ ଅନୁଧ୍ୟାନ କରିଥାନ୍ତି। ଏହାକୁ ପରିବର୍ତ୍ତନ ଅନୁପାତ ସୂତ୍ର ବା ଲ ଅଫ୍ ଭେରାଇବୁଲ୍ ପ୍ରପୋର୍ସନ୍ ବା ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ କୁହାଯାଏ। ତାହେଲେ ପ୍ରଥମ ଉପାୟରେ କେତେକ ଚଳକୁ ସ୍ଥିର ରଖି, ସ୍ଥିର ଉପାଦାନ ଯେତେ ରହୁଛି ତାକୁ ଆମେ ସ୍ଥିର ରଖିବା, ମନେକର ଆମର ଭୂମି, ଶ୍ରମ, ପୁଞ୍ଜି, ସଂଗଠନ, ଚାରିଟି ଉପାଦାନ ଦରକାର ହୁଏ ଉତ୍ପାଦନ ପାଇଁ, ଆମେ ଭୂମିକୁ ସ୍ଥିର ରଖିବା ହେଲା, ଆଉ ଚଳ ଗୋଟିଏ ଚଳକୁ ପରିବର୍ତ୍ତନ କରିବା ଯେଉଁଟାକି ମନେକର ଲେବର୍ ବା ଶ୍ରମକୁ ଆମେ ପରିବର୍ତ୍ତନ କରିବା, ଏବଂ ତାପରେ ଉତ୍ପାଦନ ଉପରେ ତାର କ'ଣ ପ୍ରଭାବ ପଡ଼ୁଛି ଦେଖିବା। ଏହାକୁ ପରିବର୍ତ୍ତନୀ ଅନୁପାତ ସୂତ୍ର ବା ଲ ଅଫ୍ ଭେରାଇବୁଲ୍ ପ୍ରପୋର୍ସନ୍ ମଧ୍ୟ କୁହାଯାଏ, ବା ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ ମଧ୍ୟ କୁହାଯାଏ। ଆଉ ଦ୍ୱିତୀୟ ଉପାୟରେ କ'ଣ ହେଉଛି, ଦ୍ୱିତୀୟ ଉପାୟରେ ସମସ୍ତ ଉପାଦାନକୁ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ପରିବର୍ତ୍ତନ କରି ଉତ୍ପାଦନ ଉପରେ ଏହାର ପ୍ରଭାବକୁ ଅନୁଧ୍ୟାନ କରିଥାନ୍ତି। ତାହେଲେ ଦ୍ୱିତୀୟ ଉପାୟରେ କ'ଣ କରାହେଉଛି, ସମସ୍ତ ଉପାଦାନକୁ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ପରିବର୍ତ୍ତନ କରାହେଉଛି, ଏଠି କେହି ସ୍ଥିର ରହିବେନି, ସବୁଗୁଡ଼ିକ ପରିବର୍ତ୍ତନୀୟ। ତାହେଲେ ପ୍ରଥମ ମେଥଡ଼ରେ କିଛିକୁ ସ୍ଥିର ରଖାଗଲା ଆଉ କିଛିକୁ ଗୋଟେ ମାତ୍ର ଉପାଦାନକୁ ପରିବର୍ତ୍ତନ କରାଗଲା, ଆଉ ଦ୍ୱିତୀୟ ଉପାୟରେ ସମସ୍ତ ଉପାଦାନକୁ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ପରିବର୍ତ୍ତନ କରି ଉତ୍ପାଦନ ଉପରେ ଏହାର ପ୍ରଭାବକୁ ଅନୁଧ୍ୟାନ କରିଥାନ୍ତି। ଏହାକୁ ଆୟତନ ଭିତ୍ତିକ ଉତ୍ପାଦନ ଫଳନ ବା ଦୀର୍ଘକାଳୀନ ଉତ୍ପାଦନ ଫଳନ ବା ଲଙ୍ଗ ରନ୍ ପ୍ରଡ଼କ୍ସନ୍ ଫଙ୍କସନ୍ କୁହାଯାଏ। ତାହେଲେ ଦ୍ୱିତୀୟ ଉପାୟରେ କ'ଣ କରାହେଉଛି, ସମସ୍ତ ଉପାଦାନକୁ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ପରିବର୍ତ୍ତନ କରି ଉତ୍ପାଦନ ଉପରେ ଏହାର ପ୍ରଭାବକୁ ଅନୁଧ୍ୟାନ କରାଯାଉଛି। ଏହାକୁ ଆୟତନ ଭିତ୍ତିକ ଉତ୍ପାଦନ ଫଳନ ବା ଦୀର୍ଘକାଳୀନ ଉତ୍ପାଦନ ଫଳନ କୁହାଯାଏ। ତାପରେ ଦେଖିବା ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ, ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ କ'ଣ ଦେଖିବା, ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ ସର୍ଟ ରନ୍ ପ୍ରଡ଼କ୍ସନ୍ ଫଙ୍କସନ୍, ଯେଉଁ ସମୟ ଅବଧି ମଧ୍ୟରେ ସ୍ଥିର ସାଧନ ପରିମାଣକୁ ସ୍ଥିର ରଖି କେବଳ ପରିବର୍ତ୍ତୀ ସାଧନ ପରିମାଣକୁ ପରିବର୍ତ୍ତନ କରି ଉତ୍ପାଦନ ବୃଦ୍ଧି କରାଯାଏ ତାହାକୁ ସ୍ୱଳ୍ପକାଳ କୁହାଯାଏ। ସ୍ୱଳ୍ପକାଳ ଏପରି ଏକ ସମୟ ଯେଉଁ ସମୟ ଅବଧି ମଧ୍ୟରେ ସ୍ଥିର ସାଧନର ପରିମାଣକୁ ପରିବର୍ତ୍ତନ କରାଯାଇପାରିବନି, ତେଣୁ କୁହାହେଉଛି ଯେଉଁ ସମୟ ଅବଧି ମଧ୍ୟରେ ସ୍ଥିର ସାଧନ ପରିମାଣକୁ ସ୍ଥିର ରଖି କେବଳ ପରିବର୍ତ୍ତୀ ସାଧନ ପରିମାଣକୁ ପରିବର୍ତ୍ତନ କରି ଉତ୍ପାଦନ ବୃଦ୍ଧି କରାଯାଏ ତାହାକୁ ସ୍ୱଳ୍ପକାଳ କୁହାଯାଏ। ଆମର ଯେମିତି ଲ ଅଫ୍ ଭେରାଇବୁଲ୍ ପ୍ରପୋର୍ସନ୍ ଏଇଟା କ'ଣ ସ୍ୱଳ୍ପକାଳରେ ଅଛି, ଏଇଟା ଏହି ସମୟରେ କେତେକ ସାଧନ ସ୍ଥିର ଆଉ କେତେକ ସାଧନ ପରିବର୍ତ୍ତୀ ବା ଭେରାଇବୁଲ୍, ସ୍ୱଳ୍ପକାଳରେ ସ୍ଥିର ଆଉ ପରିବର୍ତ୍ତୀ ସାଧନର ଅନୁପାତକୁ ପ୍ରଡ଼କ୍ସନ୍ କୁ କ'ଣ କହୁଛି ପରିବର୍ତ୍ତନ କରି ଉତ୍ପାଦନ ବୃଦ୍ଧି କରେ। ତାହେଲେ ଏହି ସମୟରେ କେତେକ ସାଧନ ସ୍ଥିର ଆଉ କେତେକ ସାଧନ ପରିବର୍ତ୍ତୀ ପରିବର୍ତ୍ତନୀୟ ରଖି ସ୍ୱଳ୍ପକାଳରେ ସ୍ଥିର ସାଧନ ଓ ପରିବର୍ତ୍ତୀ ସାଧନର ଅନୁପାତକୁ ପରିବର୍ତ୍ତନ କରି ଉତ୍ପାଦନ ବୃଦ୍ଧି କରେ, ଅର୍ଥାତ୍ ସ୍ଥିର ସାଧନ ସବୁବେଳେ ସ୍ଥିର ରହେ କିନ୍ତୁ ପରିବର୍ତ୍ତୀ ସାଧନକୁ ଧୀରେ ଧୀରେ ବୃଦ୍ଧି କରାଯାଏ। ଯେମିତିକି ଆମେ ଲେବର୍କୁ ପରିବର୍ତ୍ତନ କରୁଥିଲେ, ଭୂମିକୁ ସ୍ଥିର ରଖି ଲେବର୍କୁ ପରିବର୍ତ୍ତନ ଧୀରେ ଧୀରେ କରୁଥିଲେ, ଲ ଅଫ୍ ଭେରାଇବୁଲ୍ ପ୍ରପୋର୍ସନ୍ରେ ବା ସ୍ଥିର ଅନୁପାତ ସୂତ୍ରରେ ଆମେ ସେଇଆ କରୁଥିଲେ, ତାହେଲେ କ'ଣ ହେଉଛି ତାପରେ ଉତ୍ପାଦନ ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି ଦେଖାଯାଉଥିଲା। ତାହେଲେ କ'ଣ କହୁଛି ନା, କେତେକ ସାଧନ ସ୍ଥିର ଆଉ କେତେକ ସାଧନ ପରିବର୍ତ୍ତୀ ରଖି ସ୍ୱଳ୍ପକାଳରେ ସ୍ଥିର ସାଧନ ଓ ପରିବର୍ତ୍ତୀ ସାଧନ ଅନୁପାତକୁ ପରିବର୍ତ୍ତନ କରି ଉତ୍ପାଦନ ବୃଦ୍ଧି କରାଯାଇଥାଏ, ତେଣୁ ସ୍ୱଳ୍ପକାଳୀନ ଉତ୍ପାଦନ ଫଳନକୁ ପରିବର୍ତ୍ତନ ଅନୁପାତ ସୂତ୍ର କୁହାଯାଏ। ସ୍ୱଳ୍ପକାଳୀନ କ'ଣ ଉତ୍ପାଦନ
ଫଳନକୁ ପରିବର୍ତ୍ତନୀୟ ଅନୁପାତ ସୂତ୍ର କୁହାଯାଏ। ତାହେଲେ ପରିବର୍ତ୍ତନୀୟ ଅନୁପାତ ସୂତ୍ର କେବଳ ସ୍ୱଳ୍ପ କାଳରେ କାର୍ଯ୍ୟକାରୀ ହୋଇଥାଏ। ତାପରେ ନେକ୍ସଟ ଦେଖିବା ଦୀର୍ଘକାଳୀନ ଉତ୍ପାଦନ ଫଳନ। ଦୀର୍ଘକାଳୀନ ଉତ୍ପାଦନ ଫଳରେ କ'ଣ ଦେଖିବା? ଦୀର୍ଘକାଳୀନ ଉତ୍ପାଦନ ଫଳନ ବା ଲଙ୍ଗ ରନ୍ ପ୍ରଡ଼କ୍ସନ୍ ଫଙ୍କସନ୍, ଦୀର୍ଘକାଳରେ ଉପଲବ୍ଧ ହେଉଥିବା ସମୟ ଦୀର୍ଘକାଳରେ ଅଧିକ ସମୟ ମିଳିଥାଏ, ଉପଲବ୍ଧ ହେଉଥିବା ସମୟ ଅଧିକ ବା ପର୍ଯ୍ୟାପ୍ତ ହୋଇଥାଏ। ଦୀର୍ଘକାଳ କହିଲେ 10 ବର୍ଷ, 15 ବର୍ଷ ବା 20 ବର୍ଷ, ଏହି ସମୟରେ ସମସ୍ତ ସାଧନ ପରିବର୍ତ୍ତୀ। ଦୀର୍ଘକାଳରେ ଆଉ ସ୍ଥିର ପରିବେ ନଥାଏ କିମ୍ବା ପରିବର୍ତ୍ତୀ ପରିବେ, ସବୁଗୁଡ଼ିକ ପରିବର୍ତ୍ତୀ। ଏହି ସମୟରେ ସମସ୍ତ ସାଧନ ପରିବର୍ତ୍ତୀ। ଏହି ସମୟରେ ପୁଞ୍ଜି ବା ପୁଞ୍ଜି ଦ୍ରବ୍ୟକୁ ମଧ୍ୟ ପରିବର୍ତ୍ତନ କରାଯାଏ, ପୁଞ୍ଜି ବା ପୁଞ୍ଜି ଦ୍ରବ୍ୟକୁ ପରିବର୍ତ୍ତନ କରାଯାଇପାରେ। ପୁଞ୍ଜି କହିଲେ ଯନ୍ତ୍ରପାତି, ମେସିନ୍ ଇତ୍ୟାଦି ବା କଠାବାଡ଼ିକୁ ମଧ୍ୟ ପରିବର୍ତ୍ତନ କରାଯାଇପାରେ। ଏହି ସମୟରେ ସ୍ଥିର ସାଧନ ଓ ପରିବର୍ତ୍ତୀ ସାଧନର ଅନୁପାତ ନଥିବାରୁ, ତାହେଲେ ଏଇଠି ସବୁଗୁଡ଼ିକ ପରିବର୍ତ୍ତୀ ସାଧନ, ସ୍ଥିର ସାଧନ ଦେଖାଯାଏ ନାହିଁ। ତେଣୁ କ'ଣ କୁହାହେଉଛି? ସ୍ଥିର ସାଧନ ଓ ପରିବର୍ତ୍ତୀ ସାଧନ ଅନୁପାତ ନଥିବାରୁ ଉତ୍ପାଦନର ଆୟତନ ବା ସ୍କେଲକୁ ପରିବର୍ତ୍ତନ କରି ବା ସମ ପରିମାଣର ବ୍ୟବହାର କରି ଉତ୍ପାଦନ ବୃଦ୍ଧି କରାଯାଇଥାଏ। ତେଣୁ ଦୀର୍ଘକାଳୀନ ଉତ୍ପାଦନ ଫଳନକୁ ଆୟତନ ଭିତ୍ତିକ ଉତ୍ପାଦନ ଫଳନ ବା ଲଜ୍ ଅଫ୍ ରିଟର୍ଣ୍ଣ ଟୁ ସ୍କେଲ୍ କୁହାଯାଏ। ତାହେଲେ କ'ଣ କୁହାଯାଏ? ଏହି ସମୟରେ ସ୍ଥିର ସାଧନ ଓ ପରିବର୍ତ୍ତୀ ସାଧନର ଅନୁପାତ ନଥିବାରୁ ଉତ୍ପାଦନର ଆୟତନ ବା ସ୍କେଲକୁ ପରିବର୍ତ୍ତନ କରି ବା ସମ ପରିମାଣର ବ୍ୟବହାର କରି ଉତ୍ପାଦନ ବୃଦ୍ଧି କରାଯାଇଥାଏ। ତେଣୁ ଦୀର୍ଘକାଳୀନ ଉତ୍ପାଦନ ଫଳନକୁ ଆୟତନ ଭିତ୍ତିକ ଉତ୍ପାଦନ ଫଳନ ବା ଲଜ୍ ଅଫ୍ ରିଟର୍ଣ୍ଣସ୍ ଟୁ ସ୍କେଲ୍ ମଧ୍ୟ କୁହାଯାଏ। ଓକେ, ଆଜି ଆମେ ଏଇଠି ରଖିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ, ଆଉ ଯଦି ଭଲ ଲାଗିଲା ଲାଇକ୍ଟିଏ କରିବେ। ଲାଇକ୍ଟିଏ କଲେ କ'ଣ ହୁଏ ନା, ଆହୁରି ଭିଡ଼ିଓ କରିବାକୁ ମୁଁ ଯେଉଁ ପରିଶ୍ରମ କରି ଭିଡ଼ିଓ କରୁଛି, ଆଉ ସେଇ ପରିଶ୍ରମ କରିବାକୁ ଆଉ ଟିକିଏ ଅଧିକ ଉତ୍ସାହ ମିଳେ ଲାଇକ୍ଟିଏ କଲେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି କଣ୍ଟେଣ୍ଟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଥିପାଇଁ କୌଣସି ପଇସା ଦେବାକୁ ପଡ଼େ ନାହିଁ, ସମ୍ପୂର୍ଣ୍ଣ ଫ୍ରି ଅଟେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କରିବେ, ତାହେଲେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖକୁ ସବୁଠାରୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ଥାଉ, ଭଲରେ ଥାଉ, ସୁଖରେ ଥାଉ। ଥ୍ୟାଙ୍କ୍ସ ଫର୍ ୱାଚିଂ।